Mr. Superstar. হ্যালো କେମିତି କଷ୍ଟ ଦଉଛ? ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଜି ମାଙ୍କ ଆଶୀର୍ବାଦ ପାଇବା ପାଇଁ ଆପଣଙ୍କ ପାଖକୁ ପଳେଇ ଆସିଛି। ଆଉ ମାଙ୍କ ଆଶୀର୍ବାଦ ମତେ କେମିତି ମିଳୁଛି ଜାଣିଛନ୍ତି? ଆପଣଙ୍କର ଭଲ ପାଇବା ମାଧ୍ୟମରେ। ଆପଣମାନେ ହିଁ ମୋ ପାଇଁ ସବୁଠୁ ବଡ଼ ଆଶୀର୍ବାଦ। ଆଉ ଦେଖନ୍ତୁ ଆହୁରି ଆଶୀର୍ବାଦ ମୋ ପାଇଁ ଏଇଠି ଅପେକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି ମତେ ଆଜି ଏଇଠି ଆମର ସଭାପତି ମହୋଦୟ, ଉପସଭାପତି, ସମ୍ପାଦକ, ଆମର ଗ୍ରୀନ ଚିଲ୍ର ଯେକି ମୁଖ୍ୟ ଆମର ଏମ୍ କେଶବ ରାଓ ବାବୁଲାଲଙ୍କୁ ଆମେ ସ୍ୱାଗତ କରୁଛୁ ଷ୍ଟେଜକୁ ଆସିବା ପାଇଁ। ପ୍ଲିଜ ଜୟତାଳି। ଆମ ଆଜିର ମୁଖ୍ୟ ଅତିଥି ପୁଣି ଥରେ ମଞ୍ଚକୁ ଆସିବେ। ଗାନ୍ଧୀ ସ୍ୱାଗତ କରନ୍ତୁ ପ୍ଲିଜ ବାବୁଲାଲ। ଯାହାଙ୍କ ଅବଦାନ, ଯାହାଙ୍କ ଭଲ ପାଇବା। Mr. Superstar. হ্যালো କେମିତି କଷ୍ଟ ଦଉଛ? ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଜି ମାଙ୍କ ଆଶୀର୍ବାଦ ପାଇବା ପାଇଁ ଆପଣଙ୍କ ପାଖକୁ ପଳେଇ ଆସିଛି। ଆଉ ମାଙ୍କ ଆଶୀର୍ବାଦ ମତେ କେମିତି ମିଳୁଛି ଜାଣିଛନ୍ତି? ଆପଣଙ୍କର ଭଲ ପାଇବା ମାଧ୍ୟମରେ। ଆପଣମାନେ ହିଁ ମୋ ପାଇଁ ସବୁଠୁ ବଡ଼ ଆଶୀର୍ବାଦ। ଆଉ ଦେଖନ୍ତୁ ଆହୁରି ଆଶୀର୍ବାଦ ମୋ ପାଇଁ ଏଇଠି ଅପେକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି ମତେ ଆଜି ଏଇଠି ଆମର ସଭାପତି ମହୋଦୟ, ଉପସଭାପତି, ସମ୍ପାଦକ, ଆମର ଗ୍ରୀନ ଚିଲ୍ର ଯେକି ମୁଖ୍ୟ ଆମର ଏମ୍ କେଶବ ରାଓ ବାବୁଲାଲଙ୍କୁ ଆମେ ସ୍ୱାଗତ କରୁଛୁ ଷ୍ଟେଜକୁ ଆସିବା ପାଇଁ। ପ୍ଲିଜ ଜୟତାଳି। ଆମ ଆଜିର ମୁଖ୍ୟ ଅତିଥି ପୁଣି ଥରେ ମଞ୍ଚକୁ ଆସିବେ। ଗାନ୍ଧୀ ସ୍ୱାଗତ କରନ୍ତୁ ପ୍ଲିଜ ବାବୁଲାଲ। ଯାହାଙ୍କ ଅବଦାନ, ଯାହାଙ୍କ ଭଲ ପାଇବା। Mr. Superstar. হ্যালো କେମିତି କଷ୍ଟ ଦଉଛ? ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଜି ମାଙ୍କ ଆଶୀର୍ବାଦ ପାଇବା ପାଇଁ ଆପଣଙ୍କ ପାଖକୁ ପଳେଇ ଆସିଛି। ଆଉ ମାଙ୍କ ଆଶୀର୍ବାଦ ମତେ କେମିତି ମିଳୁଛି ଜାଣିଛନ୍ତି? ଆପଣଙ୍କର ଭଲ ପାଇବା ମାଧ୍ୟମରେ। ଆପଣମାନେ ହିଁ ମୋ ପାଇଁ ସବୁଠୁ ବଡ଼ ଆଶୀର୍ବାଦ। ଆଉ ଦେଖନ୍ତୁ ଆହୁରି ଆଶୀର୍ବାଦ ମୋ ପାଇଁ ଏଇଠି ଅପେକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି ମତେ ଆଜି ଏଇଠି ଆମର ସଭାପତି ମହୋଦୟ, ଉପସଭାପତି, ସମ୍ପାଦକ, ଆମର ଗ୍ରୀନ ଚିଲ୍ର ଯେକି ମୁଖ୍ୟ ଆମର ଏମ୍ କେଶବ ରାଓ ବାବୁଲାଲଙ୍କୁ ଆମେ ସ୍ୱାଗତ କରୁଛୁ ଷ୍ଟେଜକୁ ଆସିବା ପାଇଁ। ପ୍ଲିଜ ଜୟତାଳି। ଆମ ଆଜିର ମୁଖ୍ୟ ଅତିଥି ପୁଣି ଥରେ ମଞ୍ଚକୁ ଆସିବେ। ଗାନ୍ଧୀ ସ୍ୱାଗତ କରନ୍ତୁ ପ୍ଲିଜ ବାବୁଲାଲ। ଯାହାଙ୍କ ଅବଦାନ, ଯାହାଙ୍କ ଭଲ ପାଇବା।